ସେ ନିଜ ପୋଷ୍ଟର ପମ୍ପଲେଟ୍ ଶହ ଶହ କୋଟି ଟଙ୍କାର ଖର୍ଚ୍ଚା କରି ରାଜକୋଷରୁ ତା ପଚାର ପ୍ରସାର କରୁଛେ। ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ନୂଆ ଷଡ଼ଯନ୍ତ୍ର, ନିର୍ବାଚନ ପୂର୍ବରୁ ଶ୍ରେୟ ନେବାକୁ ବିକଳ ବିଜେଡି ସରକାର, କେନ୍ଦ୍ର ଦେଉଥିବା ଚାଉଳରେ ନିଜସ୍ୱ ବ୍ରାଣ୍ଡିଂ ପାଇଁ ଯୋଜନା। ଆମେ ମୋଦି ସରକାରକେ ଧନ୍ୟବାଦ ଦେମୁ, ଭାରତୀୟ ଜନତା ପାର୍ଟିକେ, ନବୀନ ସରକାରକେ ଦୃଢ଼ ନିନ୍ଦା କରୁଛୁ। ଆମେ ନା ନେବାକୁ ନବୀନଙ୍କ ଫଟୋ ଲାଗିଥିବା ବ୍ୟାଗ୍ ବାଣ୍ଟିବେ ରାଜ୍ୟ ସରକାର, ଯୋଗାଣ ଅଧିକାରୀଙ୍କ ବୟାନ ଖୋଲିଲା ରାଜ୍ୟ ସରକାରଙ୍କ ପୋଲ। ଭାଇରାଲ ଅଡିଓରେ ପାଟଣାଗଡ଼ର ଯୋଗାଣ ଅଧିକାରୀଙ୍କ ଏ ବୟାନ ଖୋଲି ଦେଇଛି ରାଜ୍ୟ ସରକାରଙ୍କ ମୁଖା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶବାସୀଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି ମୋଦି ସରକାର। ଏହା ମୋଦି ସରକାରଙ୍କ ଏକ ଫ୍ଲାଗସିପ୍ ଯୋଜନା। କରୋନା ପରେ କେନ୍ଦ୍ର ସରକାର ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଯୋଗାଉଛନ୍ତି। ଏବେ ଏହି ଯୋଜନାକୁ ଆହୁରି 5 ବର୍ଷ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ରାଜ୍ୟ ସରକାର ମାଗଣା ରାସନ ଦେଉଥିବା କହି ଲୋକଙ୍କୁ ଭ୍ରମିତ କରୁଥିବାର ଅଭିଯୋଗ ହୁଏ। ଏବେ ପୁଣି ମୋଦି ଦେଉଥିବା ଚାଉଳର ଶ୍ରେୟ ନେବାକୁ ଚାଲ ଚଳାଇଛନ୍ତି ନବୀନ ସରକାର। ଏଥିପାଇଁ ନୂଆବର୍ଷରେ କରିଛନ୍ତି ନୂଆ ଷଡ଼ଯନ୍ତ୍ର। ନା ନେବାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେଉଥିବା ହିତାଧିକାରୀଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ଓ ନବୀନଙ୍କ ଫଟୋ ଥିବା ବ୍ୟାଗ୍ ବାଣ୍ଟିବେ ରାଜ୍ୟ ସରକାର। ଆହୁରି ବ୍ୟାଗ୍ ଦିଆ ହବା ଆପଣ କାଁ ଜାଣିଛନ୍ ଦେଖୁନ୍, ଇଥର କାଁ ହବା ଫେବୃଆରୀ ମାସ ଆଡେ କି ଜାନୁଆରୀ 20 ପରେ ଗୋଟେ କ୍ୟାରି ବ୍ୟାଗ୍ ଦିଆ ହବା ସେମାନଙ୍କୁ। ଏ ଅଖା ବସ୍ତାରେ ଅଖାରେ ବନାଇଥିବା ଜୁଟ୍ କ୍ୟାରି ବ୍ୟାଗ୍ ହେଲା, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶଙ୍ଖ ଚିହ୍ନ ସବୁ ଲାଗିଥିବା ସେଥିରେ। ପ୍ରମାଣିତ ହୋଇଛି କେମିତି କେନ୍ଦ୍ରର ଯୋଜନା ହାଇଜାକ୍ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ପାଟଣାଗଡ଼ ଯୋଗାଣ ଅଧିକାରୀଙ୍କ ଏ ଅଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଆଉ ପୁଣି ଥରେ ଜୋର ଧରିଛି ଶ୍ରେୟ ରାଜନୀତି ପ୍ରସଙ୍ଗ। ନରେନ୍ଦ୍ର ମୋଦି 5 କ୍ୱିଣ୍ଟାଲ ଲେଖା 5 କେଜି ଲେଖା ଦେଉଛନ୍, ଆର୍ କରୁଣା ପିରିୟଡ଼ରୁ ଲେଖା ଡିକ୍ଲିୟର କରିଦେଇଛନ୍, ମାହାଲିଆ ସମସ୍ତେ ଚଉଲ ପାଉଛନ୍। ଇଥର ଏଇଟା ବି ଡିକ୍ଲିୟର କରିଛନ୍ 5 ବର୍ଷର ଲାଗି ଫ୍ରି ବୋଲି, ହେଲେ ନବୀନ ପଟ୍ଟନାୟକ କହି ଦଉଛନ୍, ପୋଷ୍ଟର ବ୍ୟାନର ପୋଷ୍ଟର ଲଗେଇ ଦଉଛନ୍ ତାକର, ଆର୍ ଆମେ ଦଉଛୁ ବୋଲି କହୁଛନ୍। ହଁ ଆଜ୍ଞା, ସପ୍ଲାଇ ଇନ୍ସପେକ୍ଟର ଯେନ୍ଟା ଭାଇରାଲ କରିଛନ୍ ସେଥିରେ ଆମେ ଦେଖୁଛୁ ଯେ ସେ କହୁଛନ୍ କି ତାନେ ଆମର ଏଇ ନବୀନ ସରକାର ଚାଉଳ ଦଉଛେ ଆଉ କେନ୍ଦ୍ର ସରକାର ନେଇ ଦେବାର, ଆଉ ଏଥିରେ ସେ ବ୍ୟାଗ୍ ପୋଷ୍ଟର ବନେଇକିରି ବି ଦଉଛନ୍, ଏଇଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ମୋଦି ସରକାର ହିଁ ଚାଉଳ ଦଉଛନ୍ ଗରିବ ଲୋକମାନଙ୍କୁ। ଏବେ କିଛି ଦିନ ତଳେ ସେ ପୁଣି 5 ବର୍ଷ ମାଗଣା ଦେବା ଲାଗି ବି ଘୋଷଣା କରିଛନ୍। ଇଟାକେ ବିଜେଡ଼ି ସରକାର ରାଜ୍ୟରେ ଥିବା ଯେ ନବୀନ ପଟ୍ଟନାୟକ ସରକାର, ସେ ନିଜ ପୋଷ୍ଟର ପମ୍ପଲେଟ୍ ଶହ ଶହ କୋଟି ଟଙ୍କାର ଖର୍ଚ୍ଚା କରି ରାଜକୋଷରୁ ତା ପ୍ରଚାର ପ୍ରସାର କରୁଛେ, ଆର୍ ଇଟା ମୁଇଁ ଦଉଛେ ବୋଲି କହୁଛେ, ଇଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଶ୍ରେୟ ନେବାର ପ୍ରତିଯୋଗିତା ଭିତରେ ବାରମ୍ବାର ଧରାପଡ଼ିଛି ରାଜ୍ୟ ସରକାରଙ୍କ ଚାଲ। ପୂର୍ବରୁ ମିଶନ ଶକ୍ତି ନାଁରେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ହଡପ କରୁଥିବା ଅଭିଯୋଗ ହୋଇଛି। ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଷ୍ଟିକରିଂ ବିବାଦ, ଜଳଜୀବନ ମିଶନର ନାଁ ବସୁଧା ଯୋଜନାକୁ ବ୍ରାଣ୍ଡିଂ କରିବା ଆଦିକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ପ୍ରଶ୍ନ ହେଲା, କେତେଦିନ କେନ୍ଦ୍ରର ଯୋଜନାକୁ ନିଜର କହି ବାହାବାହା ନେବେ ରାଜ୍ୟ ସରକାର? ଭୋଟ ହାତେଇବା ପାଇଁ ନିର୍ବାଚନ ପୂର୍ବରୁ ଇଏ ଆଉ ଏକ ଷଡ଼ଯନ୍ତ୍ର କି? ଜାନୁଆରୀ 20 ପରେ
ଗୋଟେ କ୍ୟାରି ବ୍ୟାଗ୍ ଦିଆ ହେବା ସେମାନଙ୍କୁ ଅଖା ବସ୍ତାରେ ଅଖାରେ ବନାଇଥିବା ଜୁଟ୍ କ୍ୟାରି ବ୍ୟାଗ୍ ହେଲା, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶଙ୍ଖ ଚିହ୍ନ ସବୁ ଲାଗିଥିବା ସେଥିରେ ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।